ସରକାରୀ ଚାକିରି ଛାଡ଼ି କରୁଛନ୍ତି ଥାଇଲାଣ୍ଡ କୋଳି ଚାଷ। ଥାଇଲାଣ୍ଡ କୋଳି ଲଗାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଚନ୍ଦ୍ରକାନ୍ତ। ଚନ୍ଦ୍ରକାନ୍ତଙ୍କୁ ବଞ୍ଚିବାର ନୂଆ ରାହା ଦେଇଛି ଥାଇଲାଣ୍ଡ କୋଳି। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମାଣିପୁର ଗାଁର ଚନ୍ଦ୍ରକାନ୍ତ ବେହେରା। ଚନ୍ଦ୍ରକାନ୍ତ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ସେ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ମାତ୍ର ଶିକ୍ଷକତା ବେଶୀ ଦିନ କରିନଥିଲେ ଚନ୍ଦ୍ରକାନ୍ତ। ସେହି ଚାକିରିକୁ ତୁଚ୍ଛ କରି କିଛି ନିଆରା କରିବାର ପନ୍ଥା ବାଛିଥିଲେ। ଦୁଇ ଭାଇ ମିଶିକି ଏଇ ଯେଉଁ ବଡ଼ ବଗିଚାଟିଏ ବି କରିଛୁ, ଗୋଟେ ଏକରୁ ଉର୍ଦ୍ଧ 550-550 ଗଛରେ ଆମେ ବଗିଚାଟି କରିଛୁ, ସଫଳ ମଧ୍ୟ ବି ହେଇଛୁ। ଏ ଚାଷ ଗୋଟେ ନୂଆ ପ୍ରଣାଳୀର ଚାଷ ଏବଂ ଲାଭଜନକ ଚାଷ। ବହୁତ ଯୁବ ଚାଷୀ ଯଦି ବି ଏଇ ଚାଷକୁ ଆପଣାନ୍ତି ବହୁତ ଲାଭଜନକ ହେଇପାରେ। ଚନ୍ଦ୍ରକାନ୍ତ ଓ ତାଙ୍କ ଭାଇ ମିଶି ନିଜ ଗାଁରେ ଥିବା 2 ଏକର ଜମିରେ ଥାଇଲାଣ୍ଡ କୋଳି ଚାଷ କରିଛନ୍ତି, ଯେଉଁଥିରେ ବଲସୁନ୍ଦରୀ, ରେଡ୍ କାଶ୍ମୀର, ଥାଇଲାଣ୍ଡ ଗ୍ରୀନ୍ ଭଳି 3ଟି ଭେରାଇଟିର ପ୍ରାୟ 600ଟି ଗଛ ରହିଛି। ଚଳିତ ଥର ପ୍ରାୟ 30 କ୍ୱିଣ୍ଟାଲରୁ ଉର୍ଦ୍ଧ କୋଳି ତୋଳି ସେ ବିକ୍ରି କରିବେ ବୋଲି ଆଶା ରଖିଛନ୍ତି। କୋଳି କେଜି ପ୍ରତି 80ରୁ 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଥିବା ଚନ୍ଦ୍ରକାନ୍ତ କହିଛନ୍ତି ଓ ୟୁଟ୍ୟୁବରୁ ଦେଖିବା ପରେ ସେ ଚାଷ କରିବା ପାଇଁ ପ୍ରେରଣା ପାଇଥିବାର କହିଛନ୍ତି। ବର୍ଷ ଯେଉଁ ଭଳିଆ ଫଳ ହେଇଛି ଆମେ ତାକୁ ଆକଳନ କରୁଛୁ, 20ରୁ 30 କ୍ୱିଣ୍ଟାଲ ହେଇପାରେ ବି ଅଧିକା ହେଇପାରେ। ଯେଉଁ ଭାଇମାନେ ଚାକିରି କରୁଛନ୍ତି ତ ସେ ଠିକ୍ କଥା, ଯେଉଁମାନେ ଚାକିରି କରିପାରୁନାହାନ୍ତି ଯଦି ଏଇଭଳିଆ କିଛି ନୂଆ ନୂଆ ଫସଲ କରିକି କିଛି ରୋଜଗାର କରିବେ ଇଏ ବି ସଫଳ ହେଇପାରିବ ବୋଲି ମୋର ଆଶା। ଆମେ ବି ଜିନିଷ ଦେଖୁଛୁ, ଜିନିଷ ନେଉଛୁ ବି କିଣିକି, ବହୁତ ମିଠା ବି ଫଳ ଅଛି। ଆଉ ଅଲଗା ଲୋକ ବି କରନ୍ତୁ, ଏ ଯୁବପିଢ଼ି ଯେତେ ଅଛନ୍ତି ବେକାରିଆ ହେଇକି ସବୁ, ସେମାନେ ଆମେ ତାଙ୍କୁ ଉତ୍ସାହ କରୁଛୁ, ସେମାନେ କରନ୍ତୁ ଚାଷ। ଥାଇଲାଣ୍ଡ କୋଳି ଚାଷରେ ଚାରା ବ୍ୟୟ ଓ ପରିଶ୍ରମ ବହୁତ କମ୍, ତେଣୁ ଯେଉଁ ଯୁବକମାନେ ସରକାରୀ ଚାକିରି ପଛରେ ଗୋଡ଼ାଇ ନିରାଶ ହେଉଛନ୍ତି, ଯଦି ସେମାନେ ଏ ଚାଷ କରିବେ ତେବେ ଲାଭବାନ ହୋଇପାରିବେ ବୋଲି ଚନ୍ଦ୍ରକାନ୍ତ କହିଛନ୍ତି। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।